ଅଗମରେ ଫେଲ୍ ମାରିଛି ବିଜୁ ସେତୁ ଯୋଜନା। ବର୍ଷ ବର୍ଷ ଧରି ନଦୀରେ ହେଉଛି ଯାତାୟତ, ନିଦାବିଷ୍ଣୁ ପାଲଟିଛି ପ୍ରଶାସନ। ବିଜୁ ସେତୁ ଯୋଜନାକୁ ନେଇ ରାଜ୍ୟ ସରକାର ପ୍ରଶଂସା ସାଉଁଟୁଛନ୍ତି, ହେଲେ ଏହା ଦୁର୍ଗମ ଇଲାକାରେ ଫେଲ୍ ମାରିଛି। ନଦୀ ଉପରେ ସେତୁଟିଏ ନଥିବାରୁ ବର୍ଷ ବର୍ଷ ଧରି ନଦୀ ଦେଇ ଯାତାୟତ କରି ରାସ୍ତାର ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକର ଦୁର୍ଗମ ନାଗପଡ଼ା ପଞ୍ଚାୟତ ଇନ୍ଦ୍ର ନଦୀର ଯାତାୟତର ଦୃଶ୍ୟ। ନାଗପଡ଼ା ପଞ୍ଚାୟତକୁ ଆସିବାକୁ ହେଲେ ଇନ୍ଦ୍ର ନଦୀକୁ ଦୁଇ ଦୁଇ ଥର ପାରି ହେବାକୁ ପଡ଼େ। କିଏ ସାଇକେଲକୁ କାନ୍ଧରେ ବୋହି ତ ପୁଣି କିଏ ଡରି ଡରି ବାଇକ୍କୁ ପାର କରନ୍ତି। ଘଞ୍ଚ ଜଙ୍ଗଲ ଭିତରେ ବନ୍ୟଜନ୍ତୁ ଡର ସାଙ୍ଗକୁ ଅନ୍ୟପଟେ ନଦୀରେ ଥିବା ପଥୁରିଆ ରାସ୍ତା ଦେଇ ଯାତାୟତ କଷ୍ଟକର ହୋଇପଡ଼େ। ନିର୍ବାଚନ ସମୟରେ ସେତୁ ନିର୍ମାଣ ପ୍ରତିଶ୍ରୁତି ଦେଇ ଭୋଟ୍ ହାତେଇ ନେଇ ନେତାମାନେ ପରବର୍ତ୍ତୀ ସମୟରେ ଦେଖା ଦିଅନ୍ତି ନାହିଁ ବୋଲି ଅଭିଯୋଗ କରିଛନ୍ତି ଦୁର୍ଗମବାସୀ। ଖରା ମାସେ ପକାନ ଢେକାନ ଭେଟି କରି ସାଇକେଲ ଗାଁଟା ପାର କରୁଛେ ନେଉଛେ, ଆର ଅଷାର ମାସେ ବହୁତ କଷ୍ଟ ହେଉଛେ। ଅଟେକ ପେଟେକ ଥିଲେ କେ ଲହଙ୍କି କରି ଯାଏସୁଁ, ଛାତେ ଟଟେକ ଥିଲେ ନେଇ ପାରୁନି। ଏଟା ଓଡ଼ିଆ ପେନ୍ ନେଇ ଥିଲେ ବି କଲେ କଲ୍ତି ବାଟା ନେବାର ନାଲା ବ୍ରିଜ ଗୋଟେ ବନ୍ଦ ଯାତା ବେଲେ ଆମକୁ ସୁବିଧା ଗୋଟେ ହେତା, ହେଟା ଆସବାର ଯିବା ଖୁବ ଅସୁବିଧା ହେଇଯାଉଛେ। ଇଆଡ଼େ ବଡ଼ ପାହାଡ଼ ଗୋଟେ ପଡ଼ିଯାଉଛେ, ଚଢ଼ି ନି ହେବାର ନେ ଅଷାର ଚାର ମାସ ଲାଗି ଏଇଟା ପାଣି ଖୁବ କଷ୍ଟ। ଏ ଖାଲି ଖରା ମାସେ ପକାନ ଢେକାନ ନେ ଏମିତି ପେଲି ପୁଲା କରି ଚୁଲା ବି ଆଣିପାରୁସୁଁ, ଅଷାର ମାସେ ଏଇଟା ଖୁବ କଷ୍ଟ ଯାଏସି ଆମର। ନାଗପଡ଼ା ପଞ୍ଚାୟତର ଖୋଲି ଭିତରେ ଭୂଇଁ ପାଣି, ଛୁଇଁ ପାଣି, ନୂଆ ଗାଁ ବଡ଼ ଛଲା ଭଳି ଅନେକ ଛୋଟ ବଡ଼ ଗାଁ ଏହି ନଦୀ ପାର ହୋଇ ନାଗପଡ଼ା ପଞ୍ଚାୟତକୁ ଆସନ୍ତି, ହେଲେ ଇନ୍ଦ୍ର ନଦୀର ଦେଓଘାଟ ଓ ଉପକା ଗଙ୍ଗା ଘାଟ ଦେଇ ଯିବାକୁ ପଡ଼େ। ବର୍ଷା ଦିନେ ଏହି ରାସ୍ତାରେ ଯାତାୟତ ଠପ୍ ହୋଇ ପଡ଼ୁଥିବା ବେଳେ ଖରା ମାସରେ ନଦୀ ଭିତରେ ଥିବା ଦନ୍ତୁରିଆ ପଥୁରିଆ ରାସ୍ତାରେ ବହୁ କଷ୍ଟେ ମଷ୍ଟେ ଯିବାକୁ ପଡ଼େ। ସେପଟେ ବୋଡେନ୍ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ପଚାରିବାରୁ ସେ ଏ ବିଷୟରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଯେ ଯେନ୍ ବର୍ଷା ମାସେ ସେମାନେ ଅଟକ ପାଣି ଛାତକ ପାଣିରେ କୌଣସି ପେସେଣ୍ଟ ଲୋକ ବଜାର କରି ଯାଉଛନ୍, ପେସେଣ୍ଟ ନେଉଛନ୍, ଆଉ ଖରା ମାସ ଯାକ ପଖାଣନେ ଦୌଡ଼ି ମାନେ ପଖାଣନେ ହାବିଡ଼ି ହାବିଡ଼ି କରି ଯାଉଛନ୍। ଇନେ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛେ, ଅଞ୍ଚଳବାସୀ ସହିତ ମୁଁ ଅନୁରୋଧ କରୁଛେ ଯେ ପାଖେ ଗୋଟେ ବ୍ରିଜ କରାଯାଉ, ରାସ୍ତା ଟିକେ ଠିକ୍ ବନାଯାଉ, ଯାହାଫଳରେ କି ଆମର ଭୂଇଁ ପାଣି ଖୋଲି ଭିତରେ ଛୁଇଁ ପାଣିର ଲୋକ ଭଲକିନା ଟିକେ ସେମାନେ ଗମନାଗମନ ପାଇପାରିବେ। ଏଇଟା ତ ମୋର ଦୃଷ୍ଟିଗୋଚର ନଥିଲା, ଆପଣମାନଙ୍କର ମାଧ୍ୟମରେ ଏଇଟା ଯେହେତୁ ପ୍ରଶାସନ ଆଜି ଜାଣିପାରୁଛି, ନିଶ୍ଚିତ ଭାବେ ଆମେ ତାର ଉପରେ ଉପଯୁକ୍ତ ପଦକ୍ଷେପ ନେଇକରି ଯେମିତି ଲୋକଙ୍କ ଗମନାଗମନର ସୁବିଧା ହୋଇପାରିବ ତତ୍ ସଂକ୍ରାନ୍ତୀୟ ମାନେ କାର୍ଯ୍ୟକ୍ରମ ହାତକୁ ନେବୁ। ଦୁର୍ଗମ ଇଲାକାରେ କେବେ ଶେଷ ହେବ ରାସ୍ତା ଦୁର୍ଦ୍ଦଶା? ବର୍ଷ ବର୍ଷର ଦାବି ସତ୍ତ୍ୱେ କାହିଁକି ଇନ୍ଦ୍ର ନଦୀରେ ହୋଇପାରୁନାହିଁ ସେତୁ, ଆଉ ଏହା ଉପରେ କେବେ ସରକାରଙ୍କ ନଜର ପଡ଼ିବ ତାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।